ଗପଟିଏ ଏକ ମୋଟିଭେସନକୁ ସଂଯୁକ୍ତ କରୁଛି। ଆସନ୍ତୁ ଶୁଣିବା ଛୋଟ ଗପରେ ବଡ଼ ପ୍ରଭାବ। ଥରେ ଗୋଟିଏ ଜଙ୍ଗଲରେ ମାଙ୍ଗଡ଼ଟିଏ ଏ ଗଛରୁ ସେ ଗଛକୁ ଡେଉଁଥାଏ। ଭୋକରେ ଆଉଟୁ ପାଉଟୁ ହେଉଥିବା ବାଘଟିଏ ଦେଖିଲା ମାଙ୍କଡ଼କୁ। ଖାଦ୍ୟ ଅନ୍ୱେଷଣରେ ଥିବା ବାଘ ଶିକାର କରିବା ପାଇଁ ମାଙ୍କଡ଼କୁ ଲକ୍ଷ୍ୟ କରି ଗଛ ତଳେ ଛପି ରହିଲା। ମାଙ୍କଡ଼ ଏହା ପୂର୍ବରୁ ଜାଣିଛି ବାଘ ମୋତେ ସହଜରେ ଆକ୍ରମଣ କରିପାରିବ ନାହିଁ, କାରଣ ଏ ଡାଳରୁ ସେ ଡାଳ, ଏ ଗଛରୁ ସେ ଗଛ ଡେଇଁବାର ଦକ୍ଷତା ମୋ ପାଖରେ ଅଛି। ଏହାପରେ କିଛି ସମୟ ନୀରବ ରହିବା ପରେ ଗୋଟିଏ ଗଛର ଡାଳରେ ମାଙ୍କଡ଼ଟିଏ ବସିଥିବାର ସୁଯୋଗ ଦେଖି ବାଘଟି ସେହି ଗଛର ଡାଳକୁ ଡେଇଁ ପଡ଼ିଲା। ବାଘର ଓଜନରେ ଗଛର ଡାଳଟି ଭାଙ୍ଗିଗଲା। ସେହି ସମୟରେ ମାଙ୍କଡ଼ ଅନ୍ୟ ଗୋଟିଏ ଗଛକୁ ଡେଇଁ ଯାଇ ବହୁ ଉଚ୍ଚରେ ରହିଗଲା। ଏହାପରେ ବାଘଟି ତଳେ ପଡ଼ିଗଲା। ତଳେ ପଡ଼ିବା ସମୟରେ ଏକ ବଡ଼ ପଥରଟିଏ ରହିଥିଲା। ସେହି ପଥରରେ ବାଘର ମୁହଁ ଏବଂ ଦେହ ମାଡ଼ ହେଲା ପରେ ବାଘ ଜୀବନ ହାରିଗଲା। ବାଘ ଜାଣିପାରିଲାନି ମାଙ୍କଡ଼ ବସିଥିବା ଡାଳର ଦକ୍ଷତା। ନିଜର ଦକ୍ଷତାକୁ, ନିଜର ବଳକୁ ଭୁଲ ବ୍ୟବହାର କଲେ ଏପରି ଜୀବନ ଚାଲିଯାଏ, ଏହି ଗପର ବିଷୟବସ୍ତୁ। ତେଣୁ ଜଣକୁ ଅସୁବିଧାରେ ପକାଇବା ପୂର୍ବରୁ ସୁବିଧାରେ ଥିବା ବ୍ୟକ୍ତି, ବସ୍ତୁ, ବିଷୟ କଥାକୁ ଆମେ ଗୁରୁତ୍ୱ ଦେବା ଦରକାର। ନହେଲେ ବାଘ ପରି ଜୀବନ ହାରିବା ଶେଷ ହୋଇଯାଏ। ଗପଟରେ ବିଷୟବସ୍ତୁ ହେଉଛି ଦକ୍ଷତା, ଯୋଗ୍ୟତା, ଜ୍ଞାନ, ବଳ ଏପରି ଶବ୍ଦକୁ ନେଇ ଆମେ ଆମ ଜୀବନ ପ୍ରକ୍ରିୟାକୁ ଗତିଶୀଳ କରିବା। ଗପଟି କିପରି ଲାଗିଛି ମତାମତ ଦେବାକୁ ଭୁଲିବେ ନାହିଁ। ଏହା ଏକ ମୋଟିଭେସନ୍ ଆଣ୍ଡ ସିମ୍ବଲିକ୍ ପ୍ରେଜେଣ୍ଟେସନ୍ ବାଏ SK ଏଜୁକେସନ୍ ଟ୍ରାକ୍।